ଲୋକଙ୍କୁ ମିଳୁନି ମୋ ଘର। ସ୍ଲୋଗାନରେ ସୀମିତ ରାଜ୍ୟ ସରକାରଙ୍କ ଯୋଜନା। ତିନି ମାସ ପରେ ବି 500 ଜଣଙ୍କୁ ମିଳିପାରିଲାନି ମୋ ଘର। କେବେ ପାଇବେ ଅପେକ୍ଷାରତ 4 ଲକ୍ଷ ହିତାଧିକାରୀ। ସରକାରୀ ଅର୍ଥ ନୁହେଁ, ନିଜ ଜମିବାଡ଼ି ପଟାକୁ ବ୍ୟାଙ୍କରେ ବନ୍ଧକ ରଖି ଋଣ କର ଘର ତୋଳ। ସବସିଡି ନାଁରେ ଏଭଳି କିଛି ସର୍ତ୍ତ ରଖି ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ଘର ଯୋଜନା ଏବେ ଗରିବଙ୍କ ପାଇଁ ଉପହାସ ପାଲଟିଛି। ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ବି ମିଳୁନି ଋଣ ଟଙ୍କା। ନିୟମ ଅନୁଯାୟୀ ଗରିବ ହିତାଧିକାରୀଙ୍କ ପାଇଁ ଗ୍ୟାରେଣ୍ଟର କିଏ ହେବ ତାକୁ ନେଇ ଛିଡ଼ା ହୋଇଛି ବିରାଟ ପ୍ରଶ୍ନବାଚୀ। ଏ ଯେମିତି ମୟୂରଭଞ୍ଜ ଜିଲ୍ଲାରେ 4209 ଜଣ ହିତାଧିକାରୀଙ୍କ ମଧ୍ୟରୁ 992 ଜଣ ହିତାଧିକାରୀଙ୍କୁ ଋଣ ଦେବା ଲାଗି ବିଭିନ୍ନ ବ୍ୟାଙ୍କକୁ ସୁପାରିଶ କରାଯାଇଥିଲେ ବି ଆଜି ସୁଦ୍ଧା କେବଳ ଜଣଙ୍କୁ ଋଣ ମିଳିଛି। ଯାହାକୁ ନେଇ ମୋ ଘର ଯୋଜନାରେ ଲୋନ୍ ନେବାକୁ ଲୋକେ ଅମଙ୍ଗ ହେଉଥିବା ବେଳେ ଅନେକ ଆବେଦନ କରିବାରୁ ବି ବଞ୍ଚିତ ହେଉଛନ୍ତି। ହିତାଧିକାରୀଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ରାଜ୍ୟ ସରକାର ମୋ ଘର ଯୋଜନାକୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଅନ୍ତୁ। ଯଦି ପ୍ରଧାନମନ୍ତ୍ରୀ ସେଇଟା ଆମକୁ ଫ୍ରିରେ ଦେଉଛି, ତାହେଲେ ଓଡ଼ିଶା ସରକାର କାହିଁକି ଆମକୁ ଫ୍ରିରେ ଦେଉନି? ସେଇଟା ଆମ ଡିମାଣ୍ଡ ରହୁଛି ଯେ ସେଇ 3 ଲକ୍ଷ ଯେଉଁ ମୋ ଘର ଯୋଜନା ଓଡ଼ିଶା ସରକାର ତରଫରୁ ମିଳୁଛି, ତ ସେଇଟା ଆମକୁ ଫ୍ରିରେ ମିଳୁ ବୋଲି ଆମେ ଡିମାଣ୍ଡ କରୁଛୁ। ନିଜ ନାମର ତ ପଟା ନାହିଁ, ବାପାଙ୍କର ବାପାର ଧରନ୍ତୁ 2 ପୁଅ ଅଛନ୍ତି, 2 ପୁଅଙ୍କ ନାଁରେ ପଟା ନାହିଁ, ତେଣୁ ଆମେ ପାଇପାରୁନୁ। ବହୁତ ଥର ବ୍ୟାଙ୍କ ଗଲୁଣି, ବ୍ୟାଙ୍କ ଆମକୁ ଲୋନ୍ ଦେଉନାହିଁ। ତ ସରକାର ଏ ଯୋଜନା ଯେ କରିଛନ୍ତି ଲୋକଙ୍କୁ କେବଳ ଭଣ୍ଡାଇବା ପାଇଁ, ଟୋଟାଲ ଲୋକଙ୍କ ପାଇଁ ନୁହଁ, ଯେତେ ଆପ୍ଲାଏ କରୁଛନ୍ତି ଗୋଟେ କାହାରି ହେଇପାରୁନି। ମୋ ଘର ଯୋଜନାର ଆମେ ବ୍ୟାଙ୍କକୁ ଯାଇ ଗୋଡ଼ ଚପଲ ଘୁରିଗଲାଣି, କିନ୍ତୁ ଲୋନ୍ ପାଇପାରୁନି। କିନ୍ତୁ ଆମର ମୋ ଘର ଯୋଜନା ଛାଡ଼ିକି ଆମକୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଏ, ତାହେଲେ ଆମେ ବହୁତ ଉପକୃତ ହେବା। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ରାଜ୍ୟ ସାରା ଏମିତି ଅବସ୍ଥା। ରାଜ୍ୟରେ 4,60,000 ହିତାଧିକାରୀ ମୋ ଘର ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 428 ଜଣଙ୍କୁ ହିଁ ବ୍ୟାଙ୍କ ଋଣ ମିଳିପାରିଛି। ଯାହାକୁ ନେଇ ବିରୋଧୀ କହିଛନ୍ତି, ସରକାର ଯୋଜନା କରିଦେଉଥିବା ବେଳେ ଗରିବ ହିତାଧିକାରୀଙ୍କ ପାଇଁ ଗ୍ୟାରେଣ୍ଟର କାହିଁକି ହେଉନାହାନ୍ତି? ମୋ ଘର ରାଜ୍ୟ ସରକାର ଆରମ୍ଭ କଲେ ସେତେବେଳେ ଆମେ ପ୍ରଥମରୁ ଦାବି କରୁଥିଲୁ ଯେ ସରକାରଙ୍କ ଏଥିରେ ଭୂମିକା କ'ଣ, ସରକାର ଆର ଗ୍ୟାରେଣ୍ଟର ହେବେ କି? ଏଇ ଯେଉଁ ଲୋନ୍ ମିଳିବ, ଆଜି ବ୍ୟାଙ୍କ କାହିଁକି ଲୋନ୍ ଦେଉନାହିଁ ବା ଲୋନ୍ ଦେବା ପାଇଁ କାହିଁକି ଆଗ୍ରହ? ଯଦି ସରକାର ଆର ଗ୍ୟାରେଣ୍ଟର ହୁଅନ୍ତେ ତାହେଲେ ବ୍ୟାଙ୍କ ଲୋନ୍ ଦିଅନ୍ତା। ଇଏ ସରକାରଙ୍କ ଯେଉଁ ଯୋଜନା ଅଛି ଏଇଟା ଫେଲୁଅର୍ ଅଛି। ଲୋକ ଭାବିଥିଲେ ମୋ ଘରରେ ସରକାର ଆମକୁ ମାଗଣାରେ ଘର ଦେବ, କିନ୍ତୁ ମାଗଣାରେ ଘର ମିଳିଲା ନାହିଁ। ମୋତେ କୌଣସି ବ୍ୟକ୍ତି ଯେ ମୁଁ ବ୍ୟାଙ୍କରେ ଆବେଦନ କରିକି ଫେଲ୍ ମାରିଲି ବା ମୋତେ ମୋ ବ୍ୟାଙ୍କ ମନା କରିଦେଲା, ଏଭଳି ଅଭିଯୋଗ ମୋ ପାଖକୁ ଆସିନି। ଯଦି ଆସେ ମୁଁ ଦେଖିବି। ମୋ ଜାଣିବାରେ ମୋ ପାଖକୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ଆସିନି। 2014ରେ ରାଜ୍ୟ ସରକାର ମୋ କୁଡ଼ିଆ ଯୋଜନାର ନାଁ ବଦଳାଇ ବିଜୁ ପକ୍କା ଘର କଲେ, ଆଉ ଚଳିତ ବର୍ଷକୁ ବାଦ ଦେଲେ ଗତ 3 ବର୍ଷ ହେବ ବିଜୁ ପକ୍କା ଘର ଯୋଜନାରେ ଟଙ୍କାଟିଏ ବି ବ୍ୟବହାର କରାଗଲା ନାହିଁ। ଶେଷରେ ଜନ ଅସନ୍ତୋଷ ବଢ଼ିବାରୁ ପକ୍କା ଘର ପାଇଁ ଋଣ ସବସିଡି ଭିତ୍ତିକ ଯୋଜନା ମୋ ଘର ସ୍କିମ୍ର ସ୍ୱପ୍ନ ଦେଖାଇଲେ। ଶେଷରେ ଗରିବଙ୍କ ପାଇଁ ଗ୍ୟାରେଣ୍ଟର ନ ରହି ବ୍ୟାଙ୍କ ଜରିଆରେ ପ୍ରତାରଣା କରୁଥିବା ଅଭିଯୋଗ ହୋଇଛି। ବାରିପଦାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।